ମହାଭାରତର ପ୍ରଥମ ଶ୍ଲୋକ କେମିତି ଉଚ୍ଚାରଣ କରିବା ଏବଂ ତାର ଅର୍ଥ କ'ଣ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଜୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିମକୁର୍ୱାତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଧର୍ମର କ୍ଷେତ୍ର କୁରୁକ୍ଷେତ୍ରରେ ମୋର ଏବଂ ପାଣ୍ଡୁର ପୁତ୍ର ଯେଉଁ ଯୁଦ୍ଧ କରିବାର ଆଶା ନେଇ ଏକତ୍ରିତ ହୋଇଛନ୍ତି ସେମାନେ ଏବେ କ'ଣ କରୁଛନ୍ତି କହ ସଞ୍ଜୟ ବୋଲି ତାଙ୍କୁ ପଚାରୁଛନ୍ତି। ପ୍ରଥମ ଶ୍ଲୋକରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଜୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିମକୁର୍ୱାତ ସଞ୍ଜୟ।